ନମସ୍କାର ଫ୍ରେଣ୍ଡସ୍ ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍ ଆପଣଙ୍କର ଗୁପ୍ତ ପ୍ରେମ ପ୍ରେଣର ସମ୍ପର୍କକୁ ସଫଳ କରିବା ପାଇଁ ହେଉ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ହେଉ ଯଦି କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କ ପାଖକୁ ଡାକିକରି ତାଙ୍କ ଦ୍ଵାରା ସେ ଉଦ୍ଦେଶ୍ୟକୁ ତତ୍କାଳ ସାଧିତ କରିବା ପାଇଁ ଚାହାନ୍ତି ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ମୋହିନୀ ପ୍ରୟୋଗଟିକୁ ଅନୁସରଣ କରନ୍ତୁ ଆପଣ ଗୋଟିଏ ଥରରେ ହିଁ ସଫଳ ହେବେ ଏହି ଚମତ୍କାର ମୋହିନୀ ପ୍ରୟୋଗଟି ଆପଣଙ୍କର ଉଲ୍ଲୁକ ତନ୍ତ୍ର ଡାମର ତନ୍ତ୍ର ମନ୍ତ୍ର ଅନ୍ତର୍ଗତ ଯାହାକି ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ ଏକ ସ୍ୱୟଂସିଦ୍ଧ ମନ୍ତ୍ର ଯାହାକି ମାତ୍ର ଆପଣଙ୍କର ଛଅ ଗୋଟିଏ ଶବ୍ଦ ବିଶିଷ୍ଟ ଏବଂ ଏହାକୁ ସିଦ୍ଧି କରିବାର ଆବଶ୍ୟକ ପଡ଼େ ନାହିଁ ଏଗାର ଥର ମାତ୍ର ଉଚ୍ଚେରିତ କଲେ ଏହି ସ୍ୱତନ୍ତ୍ର ବିଧି ମୋତେ ଯେକୌଣସି ନାରୀ ହେଉ ବା ପୁରୁଷ ଆପଣଙ୍କ ପାଖକୁ ତଳି ବେଗରେ ଆସିଥାଏ ଏବଂ ଆପଣଙ୍କର ସମସ୍ତ ଉଦ୍ଦେଶ୍ୟକୁ ସାଧିତ କରିଥାଏ ତେବେ ଏହି ଚମତ୍କାର ମୋହିନୀ ଶକ୍ତିଶାଳୀ ପ୍ରୟୋଗଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ ଯଦି ଆପଣଙ୍କର ଏହିଭଳି କଣ୍ଟେଣ୍ଟ ରୁଚି ରହୁଛି ଏବଂ ଆମ ଚ୍ୟାନେଲ୍କୁ ପ୍ରଥମବାର ଆସିଛନ୍ତି ଚ୍ୟାନେଲ କଡ଼ରେ ଥିବା ଲାଲ୍ କଲର୍ର ସବସ୍କ୍ରାଇବ୍ ବଟନ୍ରୁ କ୍ଲିକ୍ କରି ବେଲ୍ ଆଇକନୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏହିଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼୍ କରିବୁ ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବର ଦୂର ଦେଖିକରି কিছু জ্ঞান আৰণ কৰি পাৰিব তাৰপিছত ফ্ৰেণ্ডছ এবাৰ নজৰ পকেব এই শক্তিশালী উলোক তন্ত্ৰ যা কি ডামৰ তন্ত্ৰ মন্ত্ৰ অন্তৰ্গত অত্যন্ত শক্তিশালী ভাৱে কাৰ্য কৰে এই মোহনী প্ৰয়োগ আপোন যে নাৰী পুৰুষক আপোনাক ডাকিব মাত্ৰ চৌবিশ ঘণ্টা মধ্য মস্তিষ্ক ভিতৰত এইভাৱ উদ্দীপনা আপোনাৰ সৃষ্টি হ'ব আদৌ সম্ভা হৈছে ৰপাৰিব নাই যে তাল আচিকি আপোনালোক দেখা কৰবে আৰু আপোনাৰ উদ্দেশ্যক আপোনালোকৰ কহিবাৰ আৱশ্যক নাই কাৰণ ଏହି ମୋହିନୀ ପ୍ରୟୋଗ ମାଧ୍ୟମରେ ସେହି ଉଦ୍ଦେଶ୍ୟଟି ହିଁ ତାଙ୍କ ମସ୍ତିଷ୍କରେ କେନ୍ଦ୍ରୀଭୂତ ହୋଇଯାଇଥିବ ଓ ତେବେ ସେ ସିଧାସଳଖ ଆସିକରି ଆପଣଙ୍କର ସେହି ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବେ କିଭଳି ଆପଣମାନେ ଏହି ଚମତ୍କାର ମୋହିନୀ ପ୍ରୟୋଗଟିକୁ ସଂଗଠିତ କରାଇପାରିବେ ଧ୍ୟାନ ସହକାରେ ଶୁଣନ୍ତୁ ତା ଦେହରେ ଆପଣଙ୍କର ବିଶେଷ ଖର୍ଚ୍ଚର ମଧ୍ୟ ଆବଶ୍ୟକ ନାହିଁ ମାତ୍ର ପାଞ୍ଚରୁ ଦଶ ଟଙ୍କା ମଧ୍ୟରେ ଆପଣଙ୍କର ଏ ସାମଗ୍ରିକ ଖର୍ଚ୍ଚ ହେବ ତେବେ ଆପଣମାନେ ଏହାକୁ ସଫଳ ଭାବରେ ପ୍ରୟୋଗ କରିବା ପାଇଁ ହେଲେ ଯେଉଁ ପ୍ରଥମ ଧାଗାଟି ହିଁ ଦରକାର ତାହା ହେଉଛି ଆପଣଙ୍କର ତ୍ରିରଙ୍ଗା ଧାଗା ଯଦି କୌଣସି ପନ୍ସାରୀ ଭାଇ ଦୋକାନୀ ପାଖକୁ ଆପଣ ଯାଆନ୍ତି କିମ୍ବା ପୂଜା ଷ୍ଟୋର ପାଖକୁ ଆପଣମାନେ ଯାଆନ୍ତି ଏଇ ତ୍ରିରଙ୍ଗା ଧାଗାକୁ ମାଗନ୍ତି ତ ଆପଣଙ୍କୁ ସେମାନେ ତ୍ରିରଙ୍ଗା ଧାଗାଟିକୁ ଦେଇଦେବେ ତ୍ରିରଙ୍ଗା ଧାଗା ଯଦି ସେମାନଙ୍କ ପାଖରେ ଆପଣ ନ ପାଆନ୍ତି ତେବେ ଆପଣ ନିଜେ ବ୍ୟକ୍ତିଗତ ଭାବରେ ମଧ୍ୟ ଅନୁସନ୍ଧାନ କରିକି ଏହାକୁ ପ୍ରାପ୍ତ କରିପାରିବେ ବହୁତ ସହଜ ଏହି ତ୍ରିରଙ୍ଗା ଧାଗାକୁ ପ୍ରସ୍ତୁତ କରିବା ଏହି ତ୍ରିରଙ୍ଗା ଧାଗା ପାଇଁ ଯେଉଁ ସାମଗ୍ରୀର ଆବଶ୍ୟକ ହୋଇଥାଏ ତା ଏହିଭଳି ଯେଉଁ ସ୍ୱତ ଅରଖ ଗଛ ଅଛି କିମ୍ବା ସାଧା ଅରଖ ଗଛ ଅଛି ଅରଖ ଫୁଲଟି ପ୍ରସ୍ଫୁଟିତ ହେବା ପରେ ତା' ଦେହରେ ଏକ ଫଳ ଧାରଣ କରିଥାଏ ବଙ୍କଡ଼ା ବଙ୍କଡ଼ା ହୋଇକରି ଆପଣଙ୍କର ଅରଖ ଫଳ ଗୁଡ଼ିକ ସେହି ଅରଖ ଗଛରେ ଫଳିଥାନ୍ତି ଏବଂ ଅରଖ ଫଳ ପାଚିଗଲା ପରେ ସେଥିରୁ ଏକ ପ୍ରକାର ତୁଳା ବାହାରିଥାଏ ନିଶ୍ଚିତ ନଜର କରିଥିବେ ଅରଖ ଫଳ ଫାଟିକରି ସେଥିରୁ ଏକ ତୁଳା ବାହାରିଥାଏ ସେହି ଅରଖ ଫଳର ତୁଳାକୁ ଆପଣ ସଂଗ୍ରହ କରିବେ ତା ପରବର୍ତ୍ତୀ ହେଉଛି ଆପଣଙ୍କର କପା ତୁଳା ଯଦି ଆପଣଙ୍କ ପାଖରେ କପା ବଗିଚା ଅଛି ତ କପା ତୁଳା ଆପଣ ପ୍ରାପ୍ତ କରିପାରିବେ କିମ୍ବା ସେହି ପୁଟୁଳି ବଣିଆ ଦୋକାନୀ ପାଖକୁ ଆପଣ ଯାଇକରି କପା ତୁଳାକୁ ସଂଗ୍ରହ କରିପାରିବେ ଏବଂ ଆଉ ଗୋଟିଏ ତୁଳା ହେଉଛି ଆପଣଙ୍କର ଶିମିଳି ତୁଳା ଯେଉଁଥିରୁ କି ଆପଣଙ୍କର ତକିଆ ଫକିଆ ଏସବୁ ତିଆରି ହୋଇଥାଏ ଓ ତେବେ ଶିମିଳି ତୁଳାକୁ ଆପଣମାନେ ସଂଗ୍ରହ କରନ୍ତୁ କପା ତୁଳାକୁ ସଂଗ୍ରହ କରନ୍ତୁ ଏବଂ ଏହି ଅରଖ ଗଛର ପାକଲା ଫଳରୁ ଆପଣ ତୁଳାକୁ ସଂଗ୍ରହ କରନ୍ତୁ ଏ ତିନି ଗୋଟିଏ ତୁଳାକୁ ଆପଣ ସେହି ପଂସାରୀ ଭାଇ ପୁଟୁଳି ବଣିଆ ଦୋକାନରୁ ମଧ୍ୟ ପାଇବେ ଏବଂ ଏହି ତିନି ଗୋଟିଏ ତୁଳାରୁ ପ୍ରସ୍ତୁତ ତ୍ରିରଙ୍ଗା ଧାଗା ମଧ୍ୟ ସେମାନଙ୍କ ପାଖରୁ ପାଇବେ ଆପଣଙ୍କର ଖୁସି ଆପଣ ତୁଳା ତିନି ଗୋଟିଏ ସଂଗ୍ରହ କରିକିରି ନିଜେ ଧାଗା ପ୍ରସ୍ତୁତ କରନ୍ତୁ ଅଥବା ସିଧାସଳଖ ତ୍ରିରଙ୍ଗା ଧାଗା ସେମାନଙ୍କ ପାଖରୁ କିଣି ଆଣନ୍ତୁ ଯେଉଁଭଳି ଉପାୟରେ ପଛେ ହେଉ ଆପଣ ଏଇ ଧାଗାକୁ ସଂଗ୍ରହ କରିବେ ଏବଂ ଏ ଧାଗାର ସଂଗ୍ରହ ପରେ ଆପଣ ଆଉ ଗୋଟିଏ ଜିନିଷକୁ ସଂଗ୍ରହ କରିବେ ସେ ହେଉଛି ଉଲୁ ବା ପେଚାର ପର ଆପଣ ଯଦି ଅନୁସନ୍ଧାନ କରନ୍ତି ପାଖାପାଖି କେଉଁଠି ଉଲ୍ଲୁ ବା ପେଚା ବସବାସ କରୁଛନ୍ତି ତାଙ୍କ ପାଖରୁ ଝଡ଼ିଥିବା ଏକ ପର ସେ ପରକୁ ଆପଣମାନେ ସଂଗ୍ରହ କରିବେ ସେ ପରର ଯେଉଁ ଅଂଶ ସବୁ ଅଛି ସେ ଅଂଶକୁ ଆପଣମାନେ ଆସ୍ତେ ଆସ୍ତେ ତାକୁ ଛଡ଼େଇକରି ତାକୁ ଆପଣ ଏଇ ତ୍ରିରଙ୍ଗା ଧାଗା ହେଉ କିମ୍ବା ଯଦି ଆପଣମାନେ ଏଇ ତିନି ଗୋଟିଏ ତୁଳାକୁ ନେଇ ଧାଗା ପ୍ରସ୍ତୁତ କରୁଥାନ୍ତି ସେଥିରେ ଆପଣ ଏଇ କ୍ଷୁଦ୍ର କ୍ଷୁଦ୍ର ଅଂଶକୁ ତା ଦେହରେ ମିଶାଇକରି ସମସ୍ତଙ୍କୁ ବଳିକିରି ଏକ ଆପଣ ଧାଗା ପ୍ରସ୍ତୁତ କରିବେ ଯଦି ତ୍ରିରଙ୍ଗା ଧାଗା ଆଣିଛନ୍ତି ତ ସେ ଧାଗାକୁ ଟିକେ ମେଲା କରିକିରି ସେଥିରେ ଆପଣଙ୍କର ଏଇ ପେଚା ପରକୁ ପୂରାଇକିରି ଆପଣ ପୁନର୍ବାର ଏକ ଧାଗା ପ୍ରସ୍ତୁତ କରିପାରନ୍ତେ କିମ୍ବା ନୂତନ ଭାବେ ଧାଗା ପ୍ରସ୍ତୁତ କରୁଥିଲେ ଏ ତିନି ଗୋଟିଏ ତୁଳା ସହ ଏହି ପେଚା ପରକୁ ରଖିକିରି ଏକ ଧାଗାକୁ ପ୍ରସ୍ତୁତ କରିବେ ଏହିଭଳି ଭାବରେ ପ୍ରଥମେ ଏହି ଧାଗାଟିକୁ ପ୍ରସ୍ତୁତ କରନ୍ତୁ ଏବଂ ଧାଗାଟିକୁ ପ୍ରସ୍ତୁତ କରିସାରିଲା ପରେ ଏହାର ପରବର୍ତ୍ତୀ କାମ ହେଉଛି ଯେକୌଣସି ଶନିବାର ଦିନ ଆପଣ ପୂର୍ବାହ୍ନ ସମୟରେ ସ୍ନାନ ଶୌଚ ସୁଧପୁକ୍ତ ହୋଇକରି ପାଖରେ ଥିବା ଯେକୌଣସି ଏକ ପୂଜିତ ଔଷଧ ଗଛ ପାଖକୁ ଯାଆନ୍ତୁ ବା ଯାହାକୁ ପିପଳ ଗଛ କୁହାଯାଏ ତାହାରି ପାଖକୁ ଯାଇକିରି তার মূলের জলারপণ করে এবং তা সাতবার দক্ষিণাবর্ত ভাবে প্রদীক্ষি করি এই ধাগাটিকে তার ডা বাঁধি দি এবং নিজের মনস্কাম জোড়ু কম আপনার এই ক্রিয়াটি করছেন শনিবার দিন তার তারা এই ধাগাটিকে বাধি চুপচাপ গৃহ প্রত্যাবর্তন করু খালি পাদেশ যাই খালি পাদরে ফেরে এবং এ সমস্ত ক্রিয়াগ মৌনতার সহ পাাল করি শনিবার দিন এই ধাগাটিকে পিপল গছ বা উষ্ণ গছর ডাড়ে বাঁধিক আসিলা পরে আপোনাৰ তিনিগোটি দিনক অপেয়া কৰো অৰ্থাৎ শনিবাৰ বান্ধিলে ৰবিবাৰ সোমবাৰ সোমবাৰ দিন পৰ্যন্ত সেই ধাগাটি পিপল গছ পাখেৰে ৰদিন মঙলবাৰ আপোনাৰ প্ৰত্যেক যাইকিৰি ধাটি খুলি আনত খুলি আনিকিৰি সেইদিন ৰাত্ৰ কাৰে ক্ৰিয়াটি কৰি বসন্তু এই যে মইনী প্ৰয়োগটি হ'ব মঙলবাৰ দিন ৰাতি আপোনাৰ কৰিব সকাালে আপোনাৰ খোলিকি আনিলে আপোন দিন তমাম পূজাঘৰে তাক ৰখিব ରାତିରେ ତେଳ ଆପଣ ଶୟନ କରିବା ପାଇଁ ଯାଉଛନ୍ତି ସେ ଧାଗାଟିକୁ ଆପଣ ଆଣିବେ ଶଯ୍ୟା ଉପରେ ନ ବସିକରି ଆପଣଙ୍କର ଖଟ ପାଖରେ ଥିବା ଚଟାଣରେ ବସନ୍ତୁ ଏକ କଳା ଆସନ ପକାଇକି ବସିବେ ଆପଣଙ୍କ ମୁଖଟିକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିବେ ସୁଧପୁତ୍ର ସ୍ନାନ ଶୌଚ ହୋଇକି ଯାଇଥିବେ ଏବଂ ଏକାନ୍ତ ଗୋପନୀୟତା ଭାବରେ ଏବଂ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଧ୍ୟାନସ୍ଥ ହୋଇକରି ଆରାଧ୍ୟ ଦେବାଦେବୀଙ୍କୁ ମନେ ମନେ ସ୍ମରଣ କରିକିରି ଆପଣ ଏଇ ଧାଗା ଉପରେ ଏଗାର ଗୋଟି ଗଣ୍ଠି ଲଗାଇବେ ଏବେ ପ୍ରତ୍ୟେକ ଗଣ୍ଠି ଲଗାଇବା ସମୟରେ ଏହି ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି ଏହି କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି ଗୋଟେ ଥର ଉଚ୍ଚାରଣ କରିବେ ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ ଓମ୍ ଉଲ୍ଲୁକେ ସର୍ବ ଆକର୍ଷଣମ୍ ଅମୁକ ବୈଶ୍ୟମ୍ ମୁଁ ଆଉଥରେ କହିଦେଉଛି ଓ ଉଲୁକେ ସର୍ବ ଆକର୍ଷଣମ୍ ଅମୁକ ବୈଶ୍ୟମ୍ ଅମୁକ ସ୍ଥାନରେ ଆପଣ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମ ନେବେ ଗୋଟେ ଥର ମନ୍ତ୍ର ଉଚ୍ଚାରଣ କରିବେ ଗୋଟେ ଥର ଗଣ୍ଠି ପକାଇବେ ଏହିଭଳି ଏଗାର ବାର ଆପଣ ମନ୍ତ୍ର ଉଚ୍ଚାରଣ କରିବେ ଏଗାର ବାର ଗଣ୍ଠି ପକାଇବେ ଏହା ଗଣ୍ଠି ପକାଇ ସାରିଲା ପରେ ଯଦି ପୁରୁଷ ଏଇ କ୍ରିୟାଟି କରୁଛନ୍ତି ତେବେ ତାଙ୍କର ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳି ଉପରେ ଏହି ଧାଗାଟିକୁ ବାନ୍ଧିଦେବେ ଏବଂ ନାରୀ ହୋଇଥିଲେ ବାମ ପାଦର ବୃଦ୍ଧାଙ୍ଗୁଳି ଉପରେ ଏହାକୁ ବାନ୍ଧିବେ ଏବଂ ରାତ୍ରରେ ଶୟନ କରିବେ ସେହି ସମ୍ପୃକ୍ତ ପୁରୁଷ ବା ନାରୀଙ୍କୁ ମନେ ମନେ ସ୍ମରଣ କରିକି ଆପଣମାନେ ସେଇଠି ଶୟନ କରିବେ ତେବେ ଏହାକୁ ସକାଳ ହେଲା କ୍ଷଣି ପୁନର୍ବାର ଖୋଲିଦେବାର ଅଛି এটা তাৰপৰা দিন ৰাতি অৰ্থাৎ বুধবাৰ দিনৰ ৰাতিৰে মা দোহাই অৰ্থাৎ আপোনালোক গণ্ঠি পকাইবাৰ নাহ এঘাৰ বাৰ এই মোহনী মন্ত্ৰক স্মৰণ কৰি আপোনাৰ সেই ধাগাটি বৃদ্ধাঙু উপে বান্ধি দেবাবে তাৰপৰা ৰাতিৰে শয়ন কৰোঁ এইভাৱ গণি গণিকি এই ক্ৰিয়াটিক এঘাৰ দিন পাই বজাই ৰখন্তু এঘাৰ দিনটো বহুত দূৰ কথা আপোনাৰ যোন প্ৰথম ৰাতিৰে ক্ৰিয়াটি কলে সেই ৰাত্ৰিৰে এক তীৱ উদ্দীপনা ସେଇ ପୁରୁଷ ବା ନାରୀଙ୍କର ମସ୍ତିଷ୍କରେ ସଂଗଠିତ ହେବ ସେ ଯେଉଁଠି ମଧ୍ୟ ଥାଆନ୍ତୁ ଯଦି ମଙ୍ଗଳ ଗ୍ରହରେ ସେ ମଧ୍ୟ ଥାଆନ୍ତି ତେବେ ସେ ଆପଣଙ୍କୁ ଟଳିତ ବେଗରେ ଆସି ଦେଖା କରିବେ ଏକ ଏଭଳି ଶକ୍ତିଶାଳୀ ତନ୍ତ୍ରୁକ୍ତ ମୋହିନୀ ପ୍ରୟୋଗ ଏହାକୁ କେହି ସମ୍ଭାଳି ପାରନ୍ତି ନାହିଁ ଯଦି ସଠିକ୍ ଭାବରେ ଏହାକୁ ପାଳନ କରାଯାଏ ଏବଂ ଯେତେବେଳେ ଆପଣମାନଙ୍କର ଅଭିଷ୍ଟଟି ପୂର୍ଣ୍ଣ ହେଉଛି ସେ ଧାଗରେ କୌଣସି ପ୍ରବାହିତ ନଦୀ ଜଳ ହେଉ କିମ୍ବା ନାଳ ଜଳଧାର ହେଉ ସେଠାରେ ପ୍ରବାହିତ କରିଦେବେ ଏବଂ ସେହି ମୋହିନୀ ମନ୍ତ୍ରଟିକୁ ମନେ ମନେ ସେଭଳି ସ୍ମରଣ କରୁଥିବେ যদি সেই নাৰী বা পুৰুষকৰ আগ কৰ্ক ৰো বুলি চাহি নাই মোহনী মন্ত্ৰটো আজি জপন কৰিব আৱশ্যক নাই যদি আপোনাৰ গোটেই থৰৰৰ উদ্দেশ্য সাধিত হ'ব থাকে তাহৱ হৈ যায় তাৰপিছ মোহনী মন্ত্ৰ কওক পুনৰবাৰ নিজ ভিতৰত স্মৰণ কৰাৰ আৱশ্যক নাই আপোন এই মোহনী প্ৰয়োগটোক এই মতে কৰোঁ কিভৰি চমৎকাৰ ঘটুঁচিছে মতে কমেণ্ট বক্সৰে লেখন্তু ভিডিঅ'টি মই সাংস্কৃতি মহ এই ଶକ୍ତିଶାଳୀ ମୋହିନୀ ପ୍ରୟୋଗ ସମସ୍ତଙ୍କ ପାଖରେ ପହଞ୍ଚିବ ସମସ୍ତେ ଏହାର ବ୍ୟବହାର କରିବେ ସମସ୍ତଙ୍କ ମୁଖରେ ଯେଉଁ ହସ ଟିକକୁ ଫୁଟିବ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ ପୁଣି ଆପଣମାନଙ୍କ ସହ ଦେଖାପାଉ ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳ ଭୟଙ୍କ କୃପାରୁ ଭଲରେ ଥାନ୍ତୁ ରହୁଛି ସର୍ବେ ଭବନ୍ତୁ ସୁଖିନ ସର୍ବେସନ୍ତୁ ନିରାମୟା ସର୍ବେଭଦ୍ରାଣୀ ପଶିଅନ୍ତୁ ମା' କୁକବାକ୍ ଭବେତ୍ ଓ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି ନମସ୍କାର